ଜେଜେମା, ତୁ ଜାଣୁ, ତୁ ଯିବା ଦିନୁ ଆମ ଚାଳ ଘର ଅଗଣାରେ ଆଉ ଶୁଖୁନି ମେଞ୍ଚା ମେଞ୍ଚା କୋଳି ଖଟା କି ଆମ୍ବ ଆଚାର। ତୁ ଯିବା ଦିନୁ କେହି ଜଣେ ଲୁଚେଇ ମୋ ହାତରେ ଧରେଇ ଦଉନି ତା ଭତ୍ତା ପଇସାରୁ 100 ଟଙ୍କା। ତୁ ଜାଣୁ, ତୁ ଯିବା ଦିନୁ କେହି ଗୋଟେ କୁଣ୍ଡେଇ ଦଉନାହାନ୍ତି ମୋ ନୁଖୁରା ଚୁଟିକୁ, କି ମାଖି ଦେଉନାହାନ୍ତି ଘର ତିଆରି ନଡ଼ିଆ ତେଲକୁ ଜୁଡୁବୁଡୁ କରି। ଅକାଳରେ ଚୁଟି ଗୁଡା ଝଡି ଯାଉଛନ୍ତି। ମୁଁ ବୁଝେଇ ପାରେନି ଚୁଟିମାନଙ୍କୁ ମୋ ଜେଜେମା ଆଉ ଫେରିବନି ବୋଲି। ତୁ ଗଲା ଦିନୁ ମମିଠୁ ଢେର ମାଡ଼ ଖାଇଛି, କିନ୍ତୁ କାନ୍ଦି ପାରିନି କାହା କୋଳରେ ମୁହଁ ଲୁଚେଇ। ତୁ ଗଲା ଦିନୁ ବାରିରେ ଆଉ ଫୁଟୁନି ପେନ୍ଥା ପେନ୍ଥା ଗାଢ ଗୋଲାପୀ ରଙ୍ଗର ହରଗୌରୀ ଫୁଲ, ଫୁଟୁନି 12 ମାସି ଗେଣ୍ଡୁ। ଆଣ୍ଠୁଏ ଆଣ୍ଠୁଏ ଘାସ ଭିତରେ ତୋ ବିନା ଆଉ କିଏ ଗଛ ଲଗେଇବ ଯେ? ତୁ ଜାଣୁ, ତୁ ଯିବା ଦିନୁ ଆମ ଘର ଚାଳ ଅଗଣାରେ ଆଉ ଶୁଖୁନି ମେଞ୍ଚା ମେଞ୍ଚା ଖଟା କି ଆମ୍ବ ଆଚାର।